ଖଲିକୋଟ ରାଣୀ ସାହେବା ତଥା କବି ସୂର୍ଯ୍ୟନଗର ଓ ଖଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ପାଳିତ ହେଉଛି ରକ୍ତଦାନ ଶିବିର। ଚଳିତ ବର୍ଷ ମଧ୍ୟ ରାଣୀ ସାହେବାଙ୍କ 84ତମ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହେଉଥିବା ବେଳେ ରବିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ କଳିଙ୍ଗ ବୈଶ୍ୟ ଭବନଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ସମ୍ପାଦକ ଶରତ ଚନ୍ଦ୍ର ପାଣ୍ଡେଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, ବିଜେଡି ଯୁବନେତା ସୀତାରାମ ପାଣିଗ୍ରାହୀ, ତ୍ରିନାଥ ଗୌଡ଼, କବି ସୂର୍ଯ୍ୟନଗର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଲକ୍ଷ୍ମୀପ୍ରିୟା ପାଣ୍ଡି, ଛାୟାବତୀ ବେହେରା, ବେଗୁନିଆପଡ଼ା ବ୍ଲକ ସାଂସଦ ପ୍ରତିନିଧି ଦିନେଶ ମହାରଣା, ପ୍ରମୋଦ କୁମାର ପାଣିଗ୍ରାହୀ, ସନ୍ତୋଷ କୁମାର ପାଣିଗ୍ରାହୀ, ଲକ୍ଷ୍ମଣ ଗୌଡ଼, ଲିଙ୍ଗରାଜ ପଣ୍ଡା ପ୍ରମୁଖ ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ସ୍ୱେଚ୍ଛାକୃତ ଭାବେ ଯୁବକମାନେ ରକ୍ତଦାନ କରିବାକୁ ଆସିଥିବା ବେଳେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଏହି ରକ୍ତଦାନ ଶିବିରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ରାଣୀମାଙ୍କର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ବେଳେ ସେଥିରେ ଅନେକ ରାଣୀମାଙ୍କର ସମର୍ଥକ ସୁଯୋଗ ପାଇନଥିଲେ, ଯାହାଫଳରେ ସମାନ୍ତରାଳ ଭାବେ ଏହି ରକ୍ତଦାନ ଶିବିର ରାଣୀମାଙ୍କ ଅନୁମତିକ୍ରମେ କରାଯାଇଛି ବୋଲି କହିଛନ୍ତି ବିଜେଡି ନେତା ତଥା ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ପାଣ୍ଡି। ବ୍ଲଡ୍ କ୍ୟାମ୍ପ ଆୟୋଜନ କରାଯାଇଛି ଏଠି ବେଗୁନିଆପଡ଼ା ବ୍ଲକରେ 2007 ମସିହା ପୂର୍ବରୁ ରାଣୀମା ବ୍ଲଡ୍ କ୍ୟାମ୍ପ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ବ୍ଲଡ୍ କ୍ୟାମ୍ପ ହେଇଛି ଆର ଆବଶ୍ୟକତା ଏଇଥିପାଇଁ ପଡ଼ିଛି ଯେ ପୂର୍ବେ ଗୋଟେ ବ୍ଲଡ୍ କ୍ୟାମ୍ପ ହେଇଥିଲା, ରାଣୀମାଙ୍କୁ ଭଲ ପାଉଥିବା ଲୋକ ସେଇଠି ସାମିଲ ହେବାର ସୁଯୋଗ ପାଇନଥିଲେ, ତେଣୁ ଆଜି ପୁଣି ଏଇ ବ୍ଲଡ୍ କ୍ୟାମ୍ପ କରିବାକୁ ପଡ଼ିଲା। ସାଧାରଣ ଲୋକଙ୍କର ସହଯୋଗ, ରାଣୀମାଙ୍କୁ ଭଲ ପାଉଥିବା ଲୋକଙ୍କ ସହଯୋଗ ତଥା ରାଣୀମାଙ୍କର ଅନୁମତିକ୍ରମେ ଆଜି ଏ କ୍ୟାମ୍ପ କରାଗଲା। ଏଇ କ୍ୟାମ୍ପରେ ସାମିଲ ହୋଇଥିବା ସମସ୍ତ ଡୋନର ଏବଂ ବିଜୁ ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି, ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଏବଂ ରାଣୀମାଙ୍କ ଦୀର୍ଘାୟୁ କାମନା କରୁଛି। ମୁଁ ନା ଜଗନ୍ନାଥ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମିଥ୍ୟା ଆଡ଼ବ କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଯେତେବେଳେ ଆମେ ପୂର୍ବତନ ମୁଁ 2007ରୁ 12 ମାସରେ ନିର୍ବାଚିତ ହେଇଥିଲୁ, ଆମେ ପ୍ରଥମେ ଶରତ ଭାଇ, ଆମର ବିନାୟକ ଆଉ ବିଭୂତି ପାଣ୍ଡି ଥିଲେ, ଆମେ ରାଣୀମା ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ତାଙ୍କର ବ୍ଲଡ୍ ଜନ୍ମଦିନ ବ୍ଲଡ୍ କେବେ ଆରମ୍ଭ ହୋଇଥିଲା 2008 ମସିହାରେ ଆରମ୍ଭ କରିଥିଲୁ ପ୍ରଥମେ, କିନ୍ତୁ ଏବେ ଯେଉଁ ପୂର୍ବତନ ତାଙ୍କେ ବ୍ଲଡ୍ କ୍ୟାମ୍ପ କରିଥିଲେ ଆମର ରାଣୀମାଙ୍କର କିଛି ସମର୍ଥନମାନଙ୍କୁ ତାଙ୍କୁ କାହିଁକି ସାମିଲ କରାଯାଇଥିଲା, ପୁଣି ଆମେ ରାଣୀମାଙ୍କୁ ପ୍ରସ୍ତାବ ଦେଲୁ ଯେ ରାଣୀମା ଆମର କର୍ମୀମାନଙ୍କୁ ତାଙ୍କେ ସାମିଲ କରିଦେଲୁ, ପୁଣି ରାଣୀମାଙ୍କର ଅନୁରୋଧ କ୍ରମେ ଆଜି ପୁଣି ଆମେ ବେଗୁନିଆପଡ଼ାରେ ବର୍ତ୍ତମାନ ବ୍ଲଡ୍ କ୍ୟାମ୍ପ ଆରମ୍ଭ କରିଛୁ। ଆଉ ରାଣୀମାଙ୍କର ଯେଉଁ ସମର୍ଥକମାନେ ଯେଉଁ ଆଜି ଆମକୁ ସହଯୋଗ କରୁଛନ୍ତି, ଏଠି ମିଡ଼ିଆ ବନ୍ଧୁମାନଙ୍କୁ ଆଉ ଆମର ବିଜେଡ଼ି କର୍ମୀମାନଙ୍କୁ ଯେଉଁମାନେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି। ଖଲିକୋଟ ରାଣୀ ସାହେବା ଜିନ୍ଦାବାଦ, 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 ଆରେ ବିଜେଡି ଜିନ୍ଦାବାଦ, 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 ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜୁ ପଟ୍ଟନାୟକ ଆମର ରହେ, ଆମର ରହେ, ଆମର ରହେ, ଏ ଶଙ୍କ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।